ଭୋଟ ବର୍ଜନ ଆମର ଗାଁର ସମସ୍ତ ସମର୍ଥନ ଭୋଟ ବର୍ଜନ ପାଇଁ ସ୍ଲୋଗାନ ଚାଲିଥିଲା। ଆମେ ବି ଏବେ ବି ସହିତ ଭୋଟ ବର୍ଜନର ସ୍ଲୋଗାନ ଚାଲିଛି। ଭୋଟ ବର୍ଜନ ମୁଖ୍ୟ କାରଣ କ'ଣ? ମୁଖ୍ୟ କାରଣ ରାସ୍ତା। ଗଣ୍ଡଗୋଳ କ'ଣ ପାଇଁ ହେଇଛି? ରାସ୍ତା ପାଇଁ ଆମର ଦୁଇଥର ମିଟିଂ ବସିଲା, ତିନିଥର ବେଳକୁ ଗଣ୍ଡଗୋଳ ହେଲା। ଗଣ୍ଡଗୋଳ ହେଲା ପରେ କେହି ସମସ୍ତେ କାଶୀନାଥ କାମରେ ଗଣ୍ଡଗୋଳ କଲେ, ସେଥିରୁ ସମସ୍ତେ ଉଠିଆଟିକି ଯେତେ ଗାଁର ବସିଥିଲେ ସବୁ ଉଠିଆଟି ପଳେଇ ଆସିଲେ। ଉଠିଲା ପରେ ଆମେ ବି ସେଠି ମିଟିଂରେ ମୁଁ ନିଜେ ଅଞ୍ଜନ କୁମାର ସାମର ଥିଲି, ମୁଁ ଉଠିଆଟି ଆସିଲି। ଉଠିଲା ପରେ ଆମ ଘରେ ଆସି ଆମେ ବସିଲୁ। ଆମକୁ ଯେଉଁ କାଶୀନାଥ କାଣ୍ଡି ବିଜୟ ମଳିକ ଆମକୁ ଆକ୍ଷେପ କରି ଡାଇରେକ୍ଟ ଆମକୁ ଆକ୍ଷେପ କରି ଡାଇରେକ୍ଟ କହିଲେ, ତୁମକୁ ଯଦି ଭୋଟ ଦେବାକୁ ତୁମେ ଯିବ, ତୁମକୁ ଆମେ ଜୀବନରୁ ମାରିଦେବୁ, ତୁମ ଘରେ ନିଆଁ ଲଗାଇଦେବୁ, ତୁମ ଘରେ ବମ୍ ପକାଇଦେବୁ, ଯଦି ଯିବ ତୁମେ ଆମକୁ ତୁମକୁ ସେଇଠି ଟାଙ୍ଗିଦେବୁ। ଏ କଥା ଜୋରରେ ଗାଳିଗୁଲଜ କରିଛନ୍ତି ଓ ଆହୁରି ଅଶ୍ଳୀଳ ଭାଷାରେ ବି ଭାଷା କହିଛନ୍ତି। ବର୍ତ୍ତମାନ ଏଇନେ ଥାନାରେ ଏଫଆଇଆର କରିଛନ୍ତି? ହଁ, ଆମେ ଲିଖିତ ଆଗରେ ଥାନାରେ ଦେଇଛୁ, କୌଣସି ଆକ୍ସନ ନେଇନାହାନ୍ତି, ସେ ଏବେ ବି ବାହାରେ ଅଛନ୍ତି। ଏଇନେ କ'ଣ ପ୍ରଶାସନକୁ ନିବେଦନ କରିବୁ? ପ୍ରଶାସନକୁ କହିବୁ, ଯଦି ଆମ ଘର ପ୍ରତି କିଛି ଅସୁବିଧା ହୁଏ ପ୍ରଶାସନ ଦାୟୀ ରହିବେ। ଆଉ ଯେଉଁମାନେ ଆମ ଉପରକୁ ଆକ୍ଷେପ କରି କହିଛନ୍ତି, ଆମକୁ ଡାଇରେକ୍ଟଲି ବି କହିଛନ୍ତି, ବିଜୟ କାଣ୍ଡି, ବିଜୟ ମଳିକ ଆଉ କାଶୀନାଥ କାଣ୍ଡି, ଏଥିପାଇଁ ସେ ଦାୟୀ ରହିବେ, ପ୍ରଶାସନ ଦାୟୀ ରହିବେ, ଇଏ ବି ସେ ବି ଦାୟୀ ରହିବେ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ପିକଳ ପଞ୍ଚାୟତର ପୂର୍ବ ବଣହରା 14 ୱାର୍ଡରେ ଏହିପରି ଘଟଣା ଘଟିଛି, ଯାହାକୁ ନେଇ ସାଲେପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ପୋଲିସ ଏହାର ତଦନ୍ତ କରୁଥିବା ଜଣାପଡ଼ିଛି। ଜନ ପ୍ରତି ଆମର କିଛି ଆପତ୍ତି ନାହିଁ, ସେ ଆମ ଦିଅର ସବୁ ଯାଇଥିଲେ ସେଠି ଦେଖିକି ଇଏ କରିକି ଆସିଲେ, ଆଉ ଏଠି ଆସିଲା ପରେ ଏଠି ସୁଧାସୁଧି ଗାଳି ଗୁଲଜ କଲେ 10 ଭିତରେ। ଆଉ ପ୍ରଶାସନ ନିବେଦନ କରୁଛି, ଆମେ ସୁରକ୍ଷା ଚାହୁଁଛୁ। ଛୁଆ ପିଲା ଭଲ ମନ୍ଦ ସମସ୍ତଙ୍କୁ କହିଛନ୍ତି, ଘର ପୋଡ଼ିଦେବେ, ଜାଳିଦେବେ, ମାରିଦେବେ, ଭୁଜାଲ ଫୁଜାଲ ସବୁ ଧରିକି ଆସିଥିଲେ। କଟକ ଜିଲ୍ଲା ସାଲେପୁରରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, କୋଣାର୍କ ଲାଇଭ।